ଶୁଭ ସକାଳ ପିଲାମାନେ। ଆମେ ଆଜି ତୁମ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ସର୍ବଂସହା ମାଟି କବିତାର ପାଞ୍ଚଟି ପଦ ବିଷୟରେ ପଢ଼ିବା। ପୂର୍ବରୁ ଆମେ କବି ପରିଚୟ ବିଷୟରେ ଜାଣିଥିଲେ। ବିଦ୍ୟୁପ୍ରଭା ଦେବୀଙ୍କ ଏହି କବିତାଟି ତାଙ୍କର ମାଟି ପାଣି ପବନ କବିତା ପୁସ୍ତକରୁ ଆସିଛି। ଏଥିରେ ସେ ସର୍ବଂସହା ମାଟିକୁ ମା ସହିତ ତୁଳନା କରିଛନ୍ତି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଅର୍ଥାତ୍ ମା ଓ ମାଟି ମହାନ ବୋଲି ଏହି କବିତାଟି ପଢ଼ି ଆମେ ଜାଣିପାରିବା। ଏହି କବିତାଟିର ମଧ୍ୟ ସରଳ ଆବୃତ୍ତି ଆଗରୁ କରିଥିଲେ। ସରବସହଣୀ ମାଟି ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି। ତୋର ମିଠା ପାଣି, ତୋ ଧୀର ପବନ ଦେହେ ମୋ ଦେଇଛି ବଳ, ଶକତି ଦେଇଛି, ତୃପତି ଦେଇଛି ତୋ ଗଛଲତାର ଫଳ। ଆଗରୁ ଆମେ ଏହି ପଦଟିର କଠିନ ଶବ୍ଦ ମଧ୍ୟ ଜାଣିଥିଲେ। ସର୍ବଂସହା ସବୁ ଅଳି ଅଦଳି ଯେ ସହେ, ସରବସହଣୀ ସବୁ କିଛି ସହିବା ଗୁଣରେ ନିପୁଣା, କ୍ଷମିଅଛୁ କ୍ଷମା କରିଛୁ। ଏଠାରେ ସରବସହଣୀ ମାଟି ମା ଧରିତ୍ରୀକୁ କୁହାଯାଇଛି। ଏଠି ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ଏଠି ସେ ଜନନୀ ବୋଲି ମାଆକୁ ତୁଳନା କରିଛନ୍ତି, ଜନ୍ମଭୂମିକୁ ତୁଳନା କରିଛନ୍ତି। ସେ ସର୍ବଂସହା ଜନନୀ ତୁଲ୍ୟ ପୂଜନୀୟା। ତା ହୃଦୟର ସକଳ ସ୍ନେହକୁ ସେ ତାର ସମସ୍ତ ସନ୍ତାନମାନଙ୍କ ଭିତରେ ସମାନ ଭାବରେ ସେ ବାଣ୍ଟି ଦେଇଛି। ସେ ନାରୀ, ସେ ହେଉଛନ୍ତି, ସେ ଏଠାରେ ମାଟିକୁ ମା ବୋଲି ସମ୍ବୋଧନ କରିଛନ୍ତି। ନାରୀ କବିଙ୍କ ଦୃଷ୍ଟିରେ ମାଟି ହେଉଛି ସନ୍ତାନ ବତ୍ସଳା ମମତାମୟୀ ମା। ସେ ତାର ସ୍ନେହକୁ ସମସ୍ତ ସନ୍ତାନ ଭିତରେ ସମାନ ଭାବରେ ବାଣ୍ଟି ଦେଇଛି। ତା ବୁକୁର ଧୀର ପବନ, ମିଠା ପାଣି ଓ ଗଛଲତାର ଫଳ ସନ୍ତାନ ହୃଦୟରେ ଭରି ଦେଇଛି ଶକ୍ତି ଓ ତୃପ୍ତି। ସମସ୍ତଙ୍କ ପାଇଁ ସେ ସଜାଇ ରଖିଛି ସବୁଜ ଘାସର ଆରାମଦାୟକ କୋମଳ ବିଛଣା। ଏଠି ନାରୀ କବି କବିତାରେ ଲେଖିଛନ୍ତି, ସବୁଜ ଘାସର କୋମଳ ବିଛଣା ଦିଏ କି ଆରାମ ମୋତେ, ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ଏଠି କବି ବର୍ଣ୍ଣନା କରିଛନ୍ତି, ସମସ୍ତଙ୍କ ପାଇଁ ସେ ସଜାଇ ରଖିଛି ସବୁଜ ଘାସର ଆରାମଦାୟକ କୋମଳ ବିଛଣା। ରୋଗ ପୀଡ଼ାରୁ ମୁକ୍ତି ନିମନ୍ତେ ସାଇତି ରଖିଛି ଗଛଲତାର ଚେରମୂଳି ଔଷଧ। ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରି ଅଛୁ ହସ କଥା। ଏଠାରେ ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ବର୍ଣ୍ଣନା କରିଛନ୍ତି, ଚିତ୍ତ ବିନୋଦନ ନିମନ୍ତେ ନଦୀ ସମୁଦ୍ରରେ ଭରି ରଖିଛି ହସ କଥା। ତା ବଣ ପକ୍ଷୀର ଡାକ ଆଖିକୁ ଭୁଲାଇ ଦେବା ସହ ଗର୍ବରେ ବକ୍ଷକୁ ସ୍ଫୀତ କରିଦିଏ। ପୁଣି ଏଠି ବର୍ଣ୍ଣନା କରିଛନ୍ତି, ବୁକୁ ମୋ ଫୁଲାଏ ଆଖି ମୋ ଭୁଲାଏ ତୋ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ଏଠି କବି ବିଦ୍ୟୁତ ପ୍ରଭା ଦେବୀ ସେ ଅନୁଭବ କରୁଛନ୍ତି ମା ମାଟିକୁ ଛାଡ଼ିକି ସେ କୁଆଡ଼େ ଯିବେ ନାହିଁ। ତାଙ୍କୁ ଗର୍ବ ଅନୁଭବ ଲାଗୁଛି। ଆଉ ସେ ଏଠି କବି ଗାଇ ଉଠିଛନ୍ତି, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। କାରଣ ମାଟି ମା ହେଉଛି ସର୍ବଂସହା, ଅସୀମ ଧୈର୍ଯ୍ୟର ଅଧିକାରିଣୀ। ତାର ଶରୀର ପାହାଡ଼ ପଥର ପରି କଠିନ ହେଲେ ମଧ୍ୟ ପ୍ରାଣ ତାର କଅଁଳ ପତ୍ର ପରି ଅତ୍ୟନ୍ତ କୋମଳ। ତେଣୁ ସେ ମା ପରି ସନ୍ତାନର ସବୁ ଅଳି ଅଦଳି ସହି ସବୁ ରାଗରୋଷକୁ ଭୁଲି ଯାଉଛି। ଜନ୍ମକାଳରୁ ଆମେ ଦେଇଥିବା ଅନେକ ଆଘାତଜନିତ ଦୋଷକୁ କ୍ଷମା କରିଦେଉଛି। ମାଟି ମାର ଏହି ବାତ୍ସଲ୍ୟ ମମତା ତଥା ସହନଶୀଳତା ଗୁଣରେ ଉଦ୍ବୁଦ୍ଧ ହୋଇ କବି ନିଜେ ସବୁ ଦୁଃଖ ସହି ସଂସାରର ମଙ୍ଗଳ କାର୍ଯ୍ୟରେ ଆତ୍ମନିଯୋଗ କରିବା ପାଇଁ ଇଚ୍ଛା କରୁଛନ୍ତି। ତେଣୁ ସେ ସେହି ଅସୀମ ସହନଶୀଳା ମାଟି ମା ନିକଟରେ ଧୈର୍ଯ୍ୟ ଓ ସହନଶୀଳତାର ଆଶୀର୍ବାଦ ସେ ଭିକ୍ଷା କରି ଗାଇଛନ୍ତି। ଜନମ କାଳୁ ଯେ ଦେହେ ତୋ ଆଘାତ କେତେ ନ ଦେଇଛି ମୁଇଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମିଅଛୁ ଏକା ତୁହି। ଯେତେ ରାଗ ରୋଷ କରେ ତୋହ ପାଖେ ମା ବୋଲି ଯାଉ ଭୁଲି, କେତେ ତପ କରି ଏଇ ଜନମରେ ଆସିଛି ତୋ ଦେଶେ ବୁଲି। ଅମାପ ଧରି ଯେଉଁ ଦେ ଟିକେ ମୋତେ ନିଦା ହେଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। କବିଙ୍କ ଦୃଷ୍ଟିରେ ମାଟି ମା ହେଉଛି ବୀରଭୂମି, ଦେବଭୂମି ଓ ଚେତନା ଗର୍ଭା। ତାର ମୁକ୍ତିରେ ହିଁ ତା ସନ୍ତାନର ମୁକ୍ତି, ତା ହସରେ ହିଁ ସନ୍ତାନ।